ତ ଯିବେ ସେଇଠିକି ଆଉ ଏଇଠୁ ଯିବେ ସେ ତାକୁ ଇଏ ରାଜା ରେଡ଼ିଓର ଘର ପାଖକୁ। ହଁ ତାଙ୍କର ସେଇଟା ହେଉଛି ଉଭା ମନ୍ଦିରଟା। ଏଇ ମନ୍ଦିର ତାଙ୍କର ସେଇଟା ଉଭା ମନ୍ଦିର ହେଲେ ତାଙ୍କର ଗୋଟେ କିମ୍ବଦନ୍ତୀ କ'ଣ ଗୋଟେ ଏଇଠି ଜଣେ ରେଡ଼ି ଗାଡ଼ି ବାହା ହେଇଥିଲା। ସିଏ ଯେଉଁ ଜୟନ୍ତପୁରରୁ ବୋଉଟା ଆଣିଥିଲା 1943-44 ମସିହାରେ। ସେ ବୋଉଟା ଆସିବା ପରେ ଦେଖିଲା ଯେ ବାରମ୍ବାର ତ୍ୱରାନ୍ୱିତ ଭାବରେ ଗୋଟେ କିଛି ନା କିଛି ଅଘଟଣ ଘଟିଲା ସେ ଘରେ। ଲାଷ୍ଟକୁ ତାଙ୍କୁ ପ୍ରସନ୍ନ ହେଇକିରି କହିଲେ ମୋତେ ଧରିକିରି ଆସିଲ, ମୋ ବିଷୟରେ କୌଣସି କଥା ଚିନ୍ତା କରୁନ, କିମ୍ବା ମୁଁ ଯେତେବେଳେ ତମର ଏ ଘରେ ରହିଲି ମୋର ପୂଜା ବିଧି କରୁନ, ଇଆଡ଼ୁ ସିଆଡ଼ୁ କହିଲୁ ତାକି ଭୁଲ ଭାବିଲେ। ଏ ଭିତରେ କ'ଣ ହେବ ତାଙ୍କର ଖଦି ପଟା ସବୁ ଯାକ ପେଢ଼ି ଭିତରୁ ପୋଡ଼ି ଯାଇଥିବ, ପେଢ଼ିରେ କିଛି ହେଇନଥିବ। ପୁଡ଼ୁଘର ଧାନ ଚାଉଳ ସବୁ ପୋଡ଼ି ଯାଇଥିବ, ପୁଡ଼ୁଘର ଉପରର ପୁଡ଼ୁଘ ଜାଣିଛ ନା, ଏଟା ଏଟା ଗୁଡ଼େଇ ବନ୍ଧା ହେଇଥିବ, ସିଏ ଆଗ ପୁଣି ନଥିବ ସେ ପାଳ ଯାକ। ଏମିତି କେତେ ବର୍ଷ ଲାଗିଲା। ଲାଗି ସେସବୁ ଯେତେବେଳେ ଲୋକ ଜାଣିଲେ, ଜାଣିବା ପରେ ସେଇଠୁ ଆରମ୍ଭ କଲେ ମାଆଙ୍କର ଯାତ୍ରା। 1945-46ରୁ ଏ ଯାତ୍ରା ହେଉଛି ପରାଧୀନ ଭାରତରୁ। ପରାଧୀନ ଭାରତରୁ ଏ ଯାତ୍ରା ହେଉଛି। ଆଉ ଏଇ ସେ ଯେଉଁ ବ୍ୟାଗ୍ଟା ଧରି ଯାଉଛି ସେଇଟା ଗୋଟେ ଜାନି ମନ୍ଦିରର ପୂଜାରୀ। ନାଇଁ କେତେ ବୁଢ଼ା, ଆ ବାପାଟା ମରିଗଲା, ଇଏ ତାର ପୁଅଟା ଅଛି ସେଇଠି। ଏବେ ବାର୍ଷିକ ଉତ୍ସବ ଯେଉଁ ହେଇଥିଲା ଚୈତ୍ର ମାସ 3ୟ ମଙ୍ଗଳବାରରୁ, ସେଇଠି ଗୋଟେ ବିଜୟ ବୋଲିରେ ଭିଜିଲାନ୍ସ ଅଫିସର ଡ୍ରାଇଭରଟା ଆମ ଗାଁର ପିଲାଟା, ସିଏ ଆସିଥିଲା ଏଇଠିକି। ଏଇଠି ଯାତ୍ରା ଫାତ୍ରା ସରେ ହେଇଗଲା, ତା ବାସି ଦିନ ଗଲା, 3 ଦିନ ସେଇ ସୁଟ। ତାର ଆଗରୁ କିଡ଼ନୀ ଫେଲୁଅର ଥିଲା, ଆସିଲା ମାତ୍ର ଏଇଠି ରହିଲା। ସମସ୍ତେ ଛାନିଆ ହେଇଲେ ବିଜୟ ଜାନି ମରିଗଲା ଆଇଲୁ ବୋଲି। ଜାନି ବିଜୟ ମରିଗଲା, କାଲି ହେଇଥିଲା କିଏ ମରିଗଲା, ସମସ୍ତେ ଛାନିଆ। ସେ ଗାଁକୁ ଆଇ 3 ଦିନ ହେଇନି, ମରି 2 ଦିନ ହେଇଗଲା, ଏମିତି କହିଲେ। ଏବେ ଜାନି ଗୋବିନ୍ଦ ବୋଲି ଜଣେ ଅଛି, ଜାନି ଭଜ ବୋଲିକି ଅଛି, ଏମିତି ସବୁ। ସେଇଟା ଗୋଟେ ପଠେଇଥିଲି ଯେ ଆଉ ଥରେ ପଠେଇଦେବି। ଏ ସାମଳାଇ ଯାତ୍ରାଟା ହେଲାନି କି ପରଦିନ ବାର୍ଷିକ ଉତ୍ସବଟା, ସେ ବାର୍ଷିକ ଉତ୍ସବ ଦେଇଥିଲି ଯେ ଶଳା ନବରଙ୍ଗପୁରର ଭିଡ଼ିଓ ମୋର ଗୋଟେ ଖାଲି ଫେଜ୍ ଭିଡ଼ିଓଟା, ନବରଙ୍ଗପୁରର ମନ୍ଦିର ପ୍ରତିଷ୍ଠା ଭିଡ଼ିଓଟା ମିଶେଇ ଦେଇ ମୋ ନା ସ୍କ୍ରିନଶଟ୍ କାଟୁଥିଲି ପରା, ପଠେଇବେ କି ଆଖି ଯା ଫୁଟି ଯାଉଛି ନା ଏଥର ହେଇଯାଉ ବୋଲେ। ସେ ଏଡ଼ିଟରଟା ବାହାରି ପଡ଼ିଲା, ଆଉ ଗୋଟେ ଏଡ଼ିଟରଟି କାମ କରୁଛି। କାମ କଲେ ତା ମନ ଇଚ୍ଛାରେ ସିଏ କରୁଛି ଆଉ। ହଁ।